ଆଶା ରଖିବି ସେ ପ୍ରଶ୍ନର ଉତ୍ତର ଆପଣ ଅଳ୍ପ ଶବ୍ଦ ଭିତରେ ଦେବେ ବୋଲି। ପଚାରନ୍ତୁ। ଦ୍ୱିତୀୟ ଆପଣଙ୍କର ମୁଁ ପ୍ରଶ୍ନ ହେଉଛି, ଯଦି କ୍ଷୀରରେ ବାଳ ପଡ଼ିଥାଏ, ଆମେ କ'ଣ କରିବା ଉଚିତ? କଣ କରିବା ମାନେ, କ୍ଷୀରର ବାଳଟାକୁ ବାହାର କରିଦବା, କ୍ଷୀରଟାକୁ ଚଁ ଚଁ କରିକି ପିଇଦବା। ଇଏ କଣ କରୁଛନ୍ତି ଯେ? ଆପଣଙ୍କୁ କମ୍ଫର୍ଟେବଲ ହଉନି କି ମୋତେ କମ୍ଫର୍ଟେବଲ ହଉନି। ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଫଡ଼ିଟାକୁ ମୋ ଫଡ଼ି ଉପରେ ପକେଇ ଦିଅନ୍ତୁ। କମ୍ଫର୍ଟେବଲ ହଉନି। ହଁ, ବାସ୍ ବାସ୍, ହଁ, ଏଇଟା ହେଲା ଗୋଟେ ସୁବିଧା। ଓକେ। ଓକେ, ଆମେ ଆଲୋଚନା ଆଗକୁ ନବା। ମୋ ସ୍ତ୍ରୀ କେମିତି ମଲା, ମତେ ପଚାରୁନ। ଆଉ କାନ୍ଦୁନି, ପଚାରୁଛି, ଆପଣ ସ୍ତ୍ରୀ କେମିତି ମଲା? ଆମେ ଢେର ସବୁ ବସି କଥାବାର୍ତ୍ତା ହବା। କାହିଁକି? ମୋ ସ୍ତ୍ରୀ ବିଷୟରେ ମୁଁ ପଚାର, ମତେ ପଚାର। ପଚାର ହଉଛି। ମୋ ସ୍ତ୍ରୀ କେମିତି ମଲେ ପଚାରୁନ। ତମ ସ୍ତ୍ରୀ କେମିତି ମଲେ? ମୋ ସ୍ତ୍ରୀ ଧୀରେ ଧୀରେ, ମୋର ହାତ ମନ ଭଲ ଲାଗୁଛି ମତେ କହିବାକୁ। ମୋ ସ୍ତ୍ରୀ ଦିନେ ଦିନେ କଣ କଲା, ମଦ ପିଇଲା, ଟିକେ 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 ପିଉଥିଲା। ତାପରେ ଧୀରେ ଧୀରେ ଗୋଟେ ଗୋଟେ ନିପ୍ ପିଇଲା, ନିପିରୁ ଗୋଟେ ଗୋଟେ କ୍ୱାଟ ପିଇଲା। Oh no. Oh yeah. ତାପରେ କଣ ହେଲା ଜାଣିଛ ନା? ତାପରେ ଚାଣ୍ଡାଳି ସିଗାରେଟ ଟାଣିବା ଆରମ୍ଭ କଲା। ସେ ଖାଲି ସିଗାରେଟ ଟାଣୁଥିଲା, ଗଜେଇ ମିଶା ସିଗାରେଟ ଗୁଡା ଟାଣିଲା। Oh no. Oh yeah. Cigarette ଟାଣିଲା ଦୁଃଖ ନୁହଁ, ଗଞ୍ଜେଇ ମିଶା ସିଗାରେଟ କଣ କଲା ଜାଣିଛ? କଣ କଲେ? ସେ ଚାଣ୍ଡାଳି ଧୂଆଁ ଗୁଡାକ ପାଟି ବାଟେ ଛାଡ଼ିଲାନି। ଆଉ? ସେ ସାଇଲେନ୍ସର ଦେଇକି ଛାଡ଼ିଲା। Oh no. ଯାହାଫଳରେ କି ସାଇଲେନ୍ସର ପୋଡ଼ିଗଲା କିଛି ଦିନ ପରେ। ତାପରେ କାନ୍ଧ କଟା ଗଞ୍ଜି ପିନ୍ଧିକି ବୁଲିଲା। ଲୋକ କହିଲେ, ଭାଇ, ଭାଉଜ କଣ ଆଫ୍ରିକା ଜଙ୍ଗଲକୁ କାଖରେ ଜାକି ବୁଲୁଛନ୍ତି? ଚିନ୍ତା କର, ତା କାଖରେ କେତେ ବାଳ ଥିଲା। Oh no. ତାରି ବାଳ ପାଇଁ ଠିକ ସମୟରେ ବର୍ଷା ହଉଥିଲା। ସିଏ ମଲା ପରେ ପରିବେଶ ଆଜି ପ୍ରଦୂଷଣ ହେଇଯାଇଛି। Oh no. Oh yeah. ମୋ ସ୍ତ୍ରୀ ମରି ଯାଇଛି। କଣ ହେଇଛି? କଣ କହିଲେ ବାପା, ତମ ସ୍ତ୍ରୀ ମାନେ ମୋ ଝିଅ ମରିଗଲା? ବାପା, ସେ ତ ଭଲ ଥିଲା। 3 ମାସ ତଳେ ମୁଁ ଦେଖିକି ଯାଇଥିଲି। ସେ ଖାଉଥିଲା, ପିଉଥିଲା, ହସୁଥିଲା, ଖେଳୁଥିଲା, ବୁଲୁଥିଲା, ଡେଉଁଥିଲା, କୁଦୁଥିଲା। କେମିତି ମଲା? ତମ ଝିଅ ମଦ ପିଇକି ମରିଗଲା। ଲତା ମହାନ୍ତି ଝିଅ ମଦ ପିଇକିରି ମରିଗଲା? ଖାଲି ମଦ ପିଉନଥିଲେ ଆଜ୍ଞା, ମଦ ସହିତ ବା ସିଗାରେଟ ଟାଣୁଥିଲେ। ସିଗାରେଟ ଟାଣିଲା ମୋ ଝିଅ? ସିଏ କଣ ସାଧାରଣ ସିଗାରେଟ? ଆଉ? ସିଗାରେଟ ଭିତରେ ଡାଇରେକ୍ଟ ଗଞ୍ଜେଇ ପୁରେଇ ଟାଣୁଥିଲେ। ମୋ ଝିଅ ଗଞ୍ଜେଇ ଟାଣିଲା? ସେଇଟା ତାଙ୍କ ପାଇଁ କାଳ ହେଇଗଲା ଅଙ୍କଲ। ଆଁ? ହେଇପାରେ ତାଙ୍କ ସ୍ୱାମୀ, ସେ କହୁଥିଲେ ତାଙ୍କ ସ୍ତ୍ରୀ କୁଆଡେ 3 ମାସ ତଳେ ମରିଗଲେ, କେତେ କାନ୍ଦିଛନ୍ତି। ଏ ବାପା। ଗୀତ, ମୋ ଦୁଃଖରେ ଗୀତ ବାଜୁଛି। ବାପା, ତମେ ସତରେ ଏମିତି କାନ୍ଦୁଥିଲ? ଏମିତି ମତେ ଟିକେ ଜଣେଇଲନି? ନା, ମୁଁ ଆପଣଙ୍କୁ ସମ୍ମାନ ଦେଇକି ଜଣେଇ ନଥିଲି। କାହିଁକି ବାପା? ମୁଁ ଟିକେ ଝିଅଟା ପାଇଁ ଆଇଁଷ ପାଇଥାନ୍ତି। ନା ନା, ମୁଁ କହିଲି ବାପା କାନ୍ଦିବେ, ମୁଁ ଜଣେଇବି ଝିଅ ମରି ଜଣେଇଲି ସେଥିପାଇଁ। ଆଉ ମୋ ଝିଅ ସିଗାରେଟ ଟାଣୁଥିଲା ବେଳେ ତାକୁ ବାରଣ କଲେ, ମଦ ପିଇଲା ବି ବାରଣ କଲେ, ଶେଷରେ ଗଞ୍ଜେଇ ଟାଣିଲା ବାରଣ କଲେନି, ତାର ସବୁ କଥାଟା ସହିଗଲ। ଶୋଇଛନ୍ତି ଅଙ୍କଲ, ବହୁତ ଶୋଇଛନ୍ତି। ଜାଣିଛନ୍ତି ଅଙ୍କଲ, ତମ ଝିଅ କଣ କରନ୍ତି? କଣ କରେ ସେ? ତମ ଝିଅ ମଦ ନିଶାରେ ଘରକୁ ଆସି ଫ୍ରିଜ ଡୋର ଖୋଲି ମୁତନ୍ତି। ସେଥିରେ ମୋର ଦୁଃଖ ନାହିଁ ବାପା, ଦୁଃଖ ନାହିଁ ସେଥିରେ। କିନ୍ତୁ ସେ ମରିକି ସ୍ୱର୍ଗରେ ହେଲାଣି। ତ ଆମର ଆତ୍ମାର ସଦ୍ଗତି ପାଇଁ ମୁଁ ଚାହିଁବି 5-6 ଘଣ୍ଟା ଖଣ୍ଡେ ନୀରବ ପ୍ରାର୍ଥନା କରିବା ପାଇଁ।